ନମସ୍କାର, ଅନ୍ନପୂର୍ଣ୍ଣା କିଚେନକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁର ଦିଆ ବିରି ପୋଡ଼ ପିଠା ବନେଇବା। ଏହାକୁ ଆମେ କୁକରରେ ବନେଇବା। ଚାଲନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ବିରି ଚାଉଳର ପେଷ୍ଟ ନେଇଛି ମୁଁ ଏଇଠି, ସୁଜି, ନଡ଼ିଆ କୋରା, ଛେନା, ଗୁଡ଼, ଘିଅ, ଇଲାଇଚି, ଲୁଣ। ବିରି ଚାଉଳ ପେଷ୍ଟ ପାଇଁ 1 କପ୍ ବିରି, ଅଧା କପ୍ ଚାଉଳକୁ 4ରୁ 5 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏହାର ପେଷ୍ଟ ବନେଇକି 2-3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଫୁଲିବା ପାଇଁ ରଖିଦେଇଥିଲି। 1 କପ୍ ସୁଜିକୁ ବି 2-3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇ ଦେଇଥିଲି। ଏବେ ଏହି ପେଷ୍ଟରେ ବତୁରେଇ ଯାଇଥିବା ସୁଜି, ଲୁଣ, 2 ଚାମଚ ଘିଅ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପୁର ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ନଡ଼ିଆ କୋରା, ଛେନା, ଗୁଡ଼ ପକାଇ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ ଏହିଭଳି ଭାବରେ ମଝିରେ ମଝିରେ ଗୋଳାଇ ନେବା, ନହେଲେ ଆମର ପୁର ତଳୁ ପୋଡ଼ିଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ଏବେ ଆମର ପୁର। ଏବେ ଇଲାଇଚିକୁ କୁଟିକି ୟା ଦେହରେ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଗୋଟେ କୁକର ନବା, ଗ୍ୟାସ ଉପରେ ରଖିଦବା, ଗ୍ୟାସକୁ ସ୍ଲୋ ଫ୍ଲେମରେ ରଖିବା। ଏବେ କୁକରରେ କିଛି ଘିଅ ପକାଇବା। ତାପରେ ରଖିଥିବା ବିରି ଚାଉଳ ପେଷ୍ଟକୁ ଅଧା ଢାଳିଦବା। ତା ଉପରେ ପୁରକୁ ଏହିଭଳି ଭାବରେ ଭଲ ଭାବରେ ଦେଇଦବା। ଏବେ ବାକି ବଞ୍ଚିଥିବା ପେଷ୍ଟକୁ ଆ ଉପରେ ଢାଳିଦବା। ଏବେ 2ରୁ 3 ଚାମଚ ଘିଅ ଆ ଉପରେ ଦେଇଦବା। ଏବେ ଗ୍ୟାସର ଢାଙ୍କୁଣି ବନ୍ଦ କରିଦବା ଆଉ ତାର ହ୍ୱିସିଲ ବାହାର କରିଦବା। ସ୍ଲୋ ଫ୍ଲେମରେ ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଗ୍ୟାସ ଉପରେ ରଖିବା। ଏବେ ଆମର ଅଧା ଘଣ୍ଟା ହେଇଯାଇଛି, ଚାଲନ୍ତୁ ଚେକ୍ କରିନବା। ଗୋଟେ ଟୁଥପିକ୍ ନେଇକି ଏଇଭଳି ଭାବରେ ଚେକ୍ କରିବେ। ଦେଖନ୍ତୁ, ଆ ଦେହରେ କିଛି ବି ଲାଗୁନି। ଆମର ପରଫେକ୍ଟ ହେଇଛି ପୋଡ଼ ପିଠା। ଏବେ ଆମେ ୟାକୁ ଥଣ୍ଡା ହବାକୁ ଦବା। ଥଣ୍ଡା ହେଲା ପରେ ତାକୁ ଗୋଟେ ପ୍ଲେଟରେ ବାହାର କରି ନବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟି ହେଇଛି ଆଉ ପିଠାଟି କେତେ ନରମ ବି ହେଇଛି ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଲା, ତାହେଲେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।